ନମସ୍କାର, ସମୃଦ୍ଧି ଇନଭେଷ୍ଟମେଣ୍ଟ ପଡକାଷ୍ଟକୁ ସ୍ୱାଗତ। ଆଜି ଆମେ ଦୁଇଟା ବହୁତ ଜଣାଶୁଣା ନିବେଶ ବିକଳ୍ପ ବିଷୟରେ କଥା ହେବା। ଗୋଟେ ହେଲା ଆମ ସମସ୍ତଙ୍କର ପରିଚିତ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍, ମାନେ ଏଫଡି, ଆଉ ଅନ୍ୟଟି ହେଲା ମ୍ୟୁଚୁଆଲ ଫଣ୍ଡ ସଞ୍ଚୟ ଯୋଜନା, ଯାହାକୁ ଡେଟ୍ ଫଣ୍ଡ ବି କୁହାଯାଏ। ହଁ, ଆଉ ଆମ ପାଖରେ ଯୋଉ ତଥ୍ୟ ଅଛି, ସେଥିରୁ ଗୋଟେ ଭାରି ମଜାଦାର ପ୍ରଶ୍ନ ଆସୁଛି। ଆଚ୍ଛା, କ'ଣ ସେଟା? ପ୍ରଶ୍ନଟା ହେଲା, କ'ଣ ଗୋଟିଏ ମ୍ୟୁଚୁଆଲ ଫଣ୍ଡ ସଞ୍ଚୟ ଯୋଜନା ବହୁତ ଗୁଡ଼ିଏ ଏଫଡି ଖୋଲିବାର ଆବଶ୍ୟକତାକୁ କମେଇ ଦେଇପାରିବ? ଓହୋ, ଏଇଟା ତ ବଢ଼ିଆ ପ୍ରଶ୍ନ। ମାନେ 20ଟା ଏଫଡି ବଦଳରେ ଗୋଟେ ଡେଟ୍ ଫଣ୍ଡ। ଚାଲନ୍ତୁ ଦେଖିବା ଏଥିରେ କେତେ ସତ ଅଛି। ଆଚ୍ଛା, ତେବେ ପ୍ରଥମେ ଏଫଡି କଥା ହିଁ ଦେଖିବା। ସାଧାରଣତଃ ଲୋକେ ଭାବନ୍ତି ଏଇଟା ପୁରା ନିରାପଦ, କିନ୍ତୁ ଏହାର କିଛି ସୀମା ଅଛି କି? ହଁ, ମୂଳ ସୀମା ହେଲା ଆପଣଙ୍କର ଟଙ୍କା କେବଳ ଗୋଟିଏ ବ୍ୟାଙ୍କରେ ହିଁ ରହୁଛି। ଗୋଟିଏ ବ୍ୟାଙ୍କରେ? ହଁ, ଆଉ ଏଇଠି ଗୋଟେ ଜରୁରୀ କଥା ଅଛି ଡିଆଇସିଜିସି ବିଷୟରେ। ଜାଣିଛନ୍ତି? ଡିଆଇସିଜିସି, ହଁ, Deposit Insurance and Credit Guarantee Corporation, ଆରବିଆଇର ସଂସ୍ଥା ନା? ବିଲକୁଲ। ତେବେ ଯଦି କୌଣସି କାରଣରୁ ବ୍ୟାଙ୍କଟା ମାନେ ଅସୁବିଧାରେ ପଡ଼ିଲା କି ବୁଡ଼ିଗଲା, ତେବେ ଡିଆଇସିଜିସି ପ୍ରତି ଜଣେ ଜମାକାରୀଙ୍କୁ ସେଇ ବ୍ୟାଙ୍କ ପାଇଁ କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ସୁରକ୍ଷା ଦିଏ। କେବଳ 5 ଲକ୍ଷ, ବସ୍? ହଁ, କେବଳ 5 ଲକ୍ଷ। ତାମାନେ ଯଦି କାହାର ବେଶୀ ଟଙ୍କା ଅଛି, ଧରନ୍ତୁ 10 ଲକ୍ଷ କି 20 ଲକ୍ଷ, ଗୋଟେ ବ୍ୟାଙ୍କରେ ରଖିଲେ ତ ପୁରା ଟଙ୍କା ସୁରକ୍ଷିତ ନୁହେଁ? ନା, ବିଲକୁଲ ନୁହେଁ। 5 ଲକ୍ଷ ପର୍ଯ୍ୟନ୍ତ ହିଁ ବୀମାଭୁକ୍ତ। ଓହୋ, ଏଇଥିପାଇଁ ବୋଧେ ଲୋକେ 10ଟା 20ଟା ଅଲଗା ଅଲଗା ବ୍ୟାଙ୍କରେ ଏଫଡି କରନ୍ତି। ହଁ, ନିଜ ଟଙ୍କାକୁ ସୁରକ୍ଷିତ ରଖିବାକୁ ଯାଇ। କିନ୍ତୁ ଏଟା ତ ଭାରି କଷ୍ଟକର କାମ ଲାଗୁଛି। ଏତେ ଗୁଣା କାଗଜପତ୍ର, ସବୁ ବ୍ୟାଙ୍କରେ ହିସାବ ରଖିବା। ହଁ, ବହୁତ ଟ୍ରାକିଂ ଦରକାର। ଆଉ ଗୋଟେ କଥା ବି ଅଛି। କ'ଣ? ଏଫଡିର ସୁଧହାରଟା ତ ସ୍ଥିର ରହେ, ଲକ୍ ହୋଇଯାଏ। ଯଦି ପରେ ବଜାରରେ ସୁଧହାର ବଢ଼ିଲା, ଆପଣଙ୍କୁ ତାର କିଛି ଲାଭ ମିଳେନି। ହଁ, ସେଇଟା ବି ଗୋଟେ କଥା, ଠିକ୍। ତେବେ ଏବେ ଆସନ୍ତୁ ମ୍ୟୁଚୁଆଲ ଫଣ୍ଡ ସଞ୍ଚୟ ଯୋଜନା କଥା ଦେଖିବା। ହଁ, ଏଥିରେ କ'ଣ ଅଲଗା? ଏଠି ସବୁଠୁ ବଡ଼ କଥା ହେଲା ବିବିଧୀକରଣ ବା ଡାଇଭର୍ସିଫିକେସନ। ଡାଇଭର୍ସିଫିକେସନ ମାନେ? ମାନେ ଆପଣଙ୍କ ଟଙ୍କା ଗୋଟିଏ ଜାଗାରେ ନ ରହି ବହୁତ ଜାଗାରେ ବାଣ୍ଟି ହୋଇ ଲାଗେ। ଯେମିତିକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ବଣ୍ଡରେ କିଛି, ପ୍ରାୟ 20ରୁ 40ଟା ଅଲଗା ଅଲଗା ବ୍ୟାଙ୍କର ସର୍ଟିଫିକେଟ୍ ଅଫ୍ ଡିପୋଜିଟ୍ରେ କିଛି, ଆଉ ବଡ଼ ବଡ଼ କମ୍ପାନୀମାନଙ୍କର ଭଲ କ୍ୱାଲିଟିର ଋଣପତ୍ର ବା କର୍ପୋରେଟ୍ ବଣ୍ଡରେ କିଛି। ବାପରେ, ଏତେ ଜାଗାରେ! ହଁ, ମୋଟାମୋଟି ଭାବେ ଦେଖିଲେ ଗୋଟିଏ ଫଣ୍ଡରେ ଆପଣଙ୍କ ଟଙ୍କା 50ରୁ 100ଟା ଅଲଗା ଅଲଗା ଜିନିଷରେ ଲାଗିଥାଇପାରେ। 50ରୁ 100! କିନ୍ତୁ ଏମିତି ବାଣ୍ଟି ହେଲେ ସୁରକ୍ଷା କେମିତି ମିଳେ? ମାନେ ଟଙ୍କା ତ ବହୁତ ଜାଗାରେ ଅଛି। ଏଇଠି ହିଁ ତ ମଜା। ଏତେ ଜାଗାରେ ବାଣ୍ଟି ହେବା ଦ୍ୱାରା ରିସ୍କ ବହୁତ କମିଯାଏ। ଭାବନ୍ତୁ, ଯଦି ସେଇ 50ରୁ 100 ଭିତରୁ ଗୋଟିଏ କି ଦୁଇଟି ସଂସ୍ଥା କିଛି ଅସୁବିଧାରେ ପଡ଼ିଲା, ତେବେ ବି ଆପଣଙ୍କ ପୁରା ନିବେଶ ଉପରେ ତାର ପ୍ରଭାବ ବହୁତ କମ୍ ରହିବ, କାରଣ ବାକି 98ଟା ତ ଠିକ୍ ଅଛି ନା। ଆଚ୍ଛା, ଏମିତି କଥା। ମାନେ ଗୋଟେ ଜାଗାରେ କ୍ଷତି ହେଲେ ବି ବାକି ଜାଗା ସମ୍ଭାଳି ନେଇପାରେ। ବିଲକୁଲ, ଏହାକୁ ଡାଇଭର୍ସିଫିକେସନର ଫାଇଦା କୁହାଯାଏ। ବୁଝିଲି। ଏହା ଛଡ଼ା ଆଉ କିଛି ସୁବିଧା ଅଛି କି? ଆଉ ଗୋଟେ ବହୁତ ବଡ଼ ସୁବିଧା ହେଲା ପ୍ରୋଫେସନାଲ ମ୍ୟାନେଜମେଣ୍ଟ। ପ୍ରୋଫେସନାଲ ମ୍ୟାନେଜମେଣ୍ଟ? ହଁ, ଏହି ଫଣ୍ଡଗୁଡ଼ିକୁ ଅଭିଜ୍ଞ ଫଣ୍ଡ ମ୍ୟାନେଜରମାନେ ଚଲାନ୍ତି। ସେମାନେ ଏ କାମରେ ଏକ୍ସପର୍ଟ। ସେମାନେ ଖାଲି ଟଙ୍କା ଲଗାଇ ଦିଅନ୍ତିନି, ସେମାନେ ଅର୍ଥନୀତି, ସୁଧହାର କେବେ ବଢ଼ିବ, କେବେ କମିବ, ଏସବୁକୁ ଦେଖି ବୁଝି ଠିକ୍ ସମୟରେ ପୋର୍ଟଫୋଲିଓକୁ ବଦଳାନ୍ତି, ଆଡଜଷ୍ଟ କରନ୍ତି। ଓ, ମାନେ ସେମାନେ ଆକ୍ଟିଭ ରହନ୍ତି ପୁରା। ହଁ, ସେମାନଙ୍କର ଲକ୍ଷ୍ୟ ଥାଏ ଯେ ବଜାରର ପରିବର୍ତ୍ତନରୁ କେମିତି ସବୁଠୁ ଭଲ ରିଟର୍ଣ୍ଣ ଆଣିହେବ। ଏ କାମଟା ଜଣେ ସାଧାରଣ ନିବେଶକ ନିଜେ କରିବା ବହୁତ କଷ୍ଟ। ହଁ, ସତ କଥା। ସମୟ ବି ଦେବାକୁ ପଡ଼ିବ ଆଉ ଏତେ ଜ୍ଞାନ ବି ଦରକାର। ଠିକ୍ ଅଛି, ଏବେ ମୋତେ ଲାଗୁଛି ଚିତ୍ରଟା ବେଶ ସ୍ପଷ୍ଟ ହେଇଗଲା। ତେବେ ଯଦି ଆମେ ଏକାଠି କରି ଦେଖିବା, ମାନେ ସାରାଂଶ ଭାବେ, ଏଫଡି ଆଉ ମ୍ୟୁଚୁଆଲ ଫଣ୍ଡ ସଞ୍ଚୟ ଯୋଜନା ଭିତରେ ମୂଳ ଫରକଟା କ'ଣ? ଦେଖନ୍ତୁ, ଏଫଡିକୁ ଆମେ କହିପାରିବା ଏହା ମୁଖ୍ୟତଃ ରାଶିର ସୁରକ୍ଷା ଉପରେ ଜୋର ଦିଏ। ରାଶିର ସୁରକ୍ଷା, ମାନେ ପ୍ରିନ୍ସିପାଲ ସିକ୍ୟୁରିଟି। ହଁ, ମାନେ ଯେତିକି ଟଙ୍କା ରଖିଛନ୍ତି, ସେତିକି ଟଙ୍କା ସେଇ 5 ଲକ୍ଷ ସୀମା ଭିତରେ ଫେରି ପାଇବାର ଗୋଟେ ପ୍ରକାର ଗ୍ୟାରେଣ୍ଟି। ଆଚ୍ଛା, ଆଉ ମ୍ୟୁଚୁଆଲ ଫଣ୍ଡ ସଞ୍ଚୟ ଯୋଜନା? ଏ କ୍ଷେତ୍ରରେ କଥାଟା ହେଲା ସମ୍ପତ୍ତିର ସୁରକ୍ଷା ବା ସିକ୍ୟୁରିଟି ଅଫ୍ ୱେଲ୍ଥ। ସମ୍ପତ୍ତିର ସୁରକ୍ଷା, ଏଟା ଟିକେ ଅଲଗା ଶୁଭୁଛି। କେମିତି? ହଁ, ଏଠି କେବଳ ମୂଳ ଟଙ୍କାକୁ ସୁରକ୍ଷିତ ରଖିବା କଥା ନୁହେଁ, ବରଂ ଡାଇଭର୍ସିଫିକେସନ ଆଉ ଆକ୍ଟିଭ ମ୍ୟାନେଜମେଣ୍ଟ ମାଧ୍ୟମରେ ସେଇ ଟଙ୍କାର ମୂଲ୍ୟ ବଢ଼ିବାର ଯୋଉ ସମ୍ଭାବନା ଅଛି, ତାକୁ ବି ସୁରକ୍ଷିତ କରିବାକୁ ଚେଷ୍ଟା କରାଯାଏ। ଓହୋ, ମାନେ କେବଳ ମୂଳଧନ ନୁହେଁ, ତାର ବୃଦ୍ଧିକୁ ବି ଦେଖାଯାଏ। ହଁ, ଏଇଟା ଗୋଟେ ଅଧିକ ବ୍ୟାପକ ଦୃଷ୍ଟିକୋଣ, ଅ ବ୍ରଡର ପର୍ସପେକ୍ଟିଭ। ବୁଝିଲି। ତେବେ ଆମେ ଯୋଉ ପ୍ରଶ୍ନର ଆରମ୍ଭ କରିଥିଲେ, କାହିଁକି 20ଟି ବ୍ୟାଙ୍କରେ ଏଫଡି ଖୋଲିବେ, ଯେତେବେଳେ ଗୋଟିଏ ମ୍ୟୁଚୁଆଲ ଫଣ୍ଡ ସଞ୍ଚୟ ଯୋଜନା ସେ କାମ କରିଦେଉଛି? ହଁ, ସେଇ ପ୍ରଶ୍ନ। ଏହା ପ୍ରକୃତରେ ଗୋଟେ ଗଭୀର ଚିନ୍ତାର ବିଷୟ। ନିବେଶକଙ୍କୁ ନିଜେ ଭାବିବାକୁ ପଡ଼ିବ ଯେ ତାଙ୍କ ପାଇଁ କଣ ବେଶୀ ଜରୁରୀ। କଣ ଜରୁରୀ ମାନେ? ମାନେ କେବଳ ମୂଳ ଟଙ୍କାର ସୀମିତ ଗ୍ୟାରେଣ୍ଟି ଦରକାର, ଯେମିତି ଏଫଡିରେ ମିଳେ, ନା ଡାଇଭର୍ସିଫିକେସନ, ପ୍ରଫେସନାଲ ମ୍ୟାନେଜମେଣ୍ଟ ଆଉ ଭଲ ରିଟର୍ଣ୍ଣର ସମ୍ଭାବନା ସହିତ ମିଳୁଥିବା ସୁରକ୍ଷା ଦରକାର, ଯାହା ଡେଟ୍ ଫଣ୍ଡରେ ମିଳିପାରେ? ହୁଁ ଏଇଟା ତ ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ନିର୍ଭର କରେ। ବିଲକୁଲ। ଦୀର୍ଘକାଳୀନ ଭାବେ ନିଜ ସମ୍ପତ୍ତିକୁ କେବଳ ସୁରକ୍ଷିତ ନୁହେଁ, ବରଂ ବଢ଼େଇବା ପାଇଁ କୋଉ ରାସ୍ତା ବେଶୀ ଭଲ, ଗୋଟିଏ ଜାଗାରେ ସୀମିତ ସୁରକ୍ଷା ନା ବହୁତ ଜାଗାରେ ବାଣ୍ଟି ହୋଇଥିବା ସୁରକ୍ଷା ସାଙ୍ଗକୁ ବୃଦ୍ଧିର ସମ୍ଭାବନା? ଏଇଟା ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନ, ଯାହା ଉପରେ ସମସ୍ତେ ନିବେଶ କରିବା ପୂର୍ବରୁ ଭାବିବା କଥା। ହଁ, ଏହା ହିଁ ପ୍ରକୃତ ଚିନ୍ତନର ବିଷୟ। ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯଦି ଏ ବିଷୟରେ ଆପଣଙ୍କର ଆଉ କିଛି ପ୍ରଶ୍ନ ଅଛି କିମ୍ବା ଆପଣ ନିଜ ଆର୍ଥିକ ଲକ୍ଷ୍ୟ ପାଇଁ କିପରି ନିବେଶ କରିବେ ଜାଣିବାକୁ ଚାହାନ୍ତି, ତେବେ ଆପଣ ନିଶ୍ଚୟ ସମୃଦ୍ଧି ଇନଭେଷ୍ଟମେଣ୍ଟ କାର୍ଯ୍ୟାଳୟକୁ ଆସିପାରିବେ ବା ଆମକୁ ଦିଆଯାଇଥିବା ନମ୍ବରରେ କଲ୍ କରିପାରିବେ। ଆମେ ସାହାଯ୍ୟ କରିବାକୁ ସବୁବେଳେ ପ୍ରସ୍ତୁତ। ଆଉ ହଁ, ଦୟାକରି ଏହି ଆଲୋଚନା କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଗକୁ ଆପଣ ଆଉ କେଉଁ ବିଷୟରେ ଏମିତି ଆଲୋଚନା ଶୁଣିବାକୁ ଚାହାନ୍ତି, ତାହା ବି ଲେଖନ୍ତୁ। ପୁଣି ଦେଖାହେବ। ନମସ୍କାର। ନମସ୍କାର।